ନମସ୍କାର। ଆଉ ଗୋଟିଏ କାହାଣୀ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଏ କାହାଣୀଟି ଶୁଣି ବହୁତ ଖୁସି ହେବେ। ଆଜିର କାହାଣୀଟିର ନାମ ହେଲା ବୁଦ୍ଧି ବଳକୁ ଜିତିଲା। ଗଙ୍ଗା ନଦୀର କୂଳରେ ଥିବା ଏକ ବଣରେ ଏକ ସୁସ୍ଥ ସବଳ ମାଙ୍କଡ଼ ରହୁଥାଏ। ଗଙ୍ଗା ନଦୀରେ ଗୋଟିଏ କୁମ୍ଭୀର ରହୁଥାଏ। କୁମ୍ଭୀରର ସ୍ତ୍ରୀ ଦୂରରୁ ଦେଖିଲା ଯେ ଗୋଟିଏ ସୁସ୍ଥ ସବଳ ମାଙ୍କଡ଼ ଗଛରେ ଡେଉଁଛି। ଏହି ମାଙ୍କଡ଼ଟିର କଲିଜା ଖାଇବା ପାଇଁ ତାର ଭାରି ମନ ହେଲା। ଦିନେ ସେ ତାର ସ୍ୱାମୀଙ୍କୁ କହିଲା, ଏ ମାଙ୍କଡ଼ଟିର କଲିଜା ଖାଇବା ପାଇଁ ମୋର ବଡ଼ ମନ ହେଉଛି, ମୋତେ ଆଣିଦିଅ। କୁମ୍ଭୀର କହିଲା, ଏହା କିପରି ସମ୍ଭବ ହୋଇପାରିବ? ଆମେ ପାଣିରେ ରହିବା ଜନ୍ତୁ, ସେ ସ୍ଥଳରେ ରହିବା ଜନ୍ତୁ। ମୁଁ କିପରି ତାକୁ ଧରିପାରିବି କହିଲ? କୁମ୍ଭୀରର ସ୍ତ୍ରୀ ତଥାପି ଜିଦ୍ କରି କହିଲା, ତୁମେ ଯେପରି ହେଉ ତାର କଲିଜାଟିକୁ ଆଣିଦିଅ, ନହେଲେ ମୋତେ ଜୀବନରେ ଆଶା ରଖ ନାହିଁ କହିଦେଉଛି। କୁମ୍ଭୀର ଦେଖିଲା ଯେ ତାର ସ୍ତ୍ରୀ ମାଙ୍କଡ଼ କଲିଜା ନ ପାଇଲେ ଜିଦ୍ ଛାଡ଼ିବ ନାହିଁ। ସ୍ତ୍ରୀକୁ ବୋଧ କରି ସେ ମାଙ୍କଡ଼କୁ ଧରିବା ପାଇଁ ଉପାୟ ଚିନ୍ତା କରିବାକୁ ଲାଗିଲା। କୁମ୍ଭୀର ଜାଣିଲା ଭୂମି ଉପରକୁ ଯାଇ ମାଙ୍କଡ଼କୁ ଧରିହେବ ନାହିଁ, ତେଣୁ ସେ କୌଶଳରେ ମାଙ୍କଡ଼କୁ ଧରିବ ବୋଲି ଉପାୟ ପାଞ୍ଚିଲା। ଦିନେ ମାଙ୍କଡ଼ଟି ନଈରୁ ପାଣି ପିଇ କୂଳରେ ବସିଥିଲା। ଏହି ସମୟରେ କୁମ୍ଭୀର କୂଳ ନିକଟକୁ ଆସି କହିଲା, ହେ ବନରାଜ, ତୁମେ ନଈର ଏ କୂଳରେ ଅନେକ ଦିନୁ ରହିବାର ମୁଁ ଦେଖୁଛି। ଏ ପାଖ ବଣରେ ଆଉ ଭଲ ଫଳ ଦେଖାଯାଉ ନାହିଁ। ଖାଦ୍ୟ ଅଭାବରୁ ତୁମ ଦେହ ଦୁର୍ବଳ ଦେଖାଗଲାଣି। ନଈର ଆର ପାଖରେ ଗୋଟିଏ ସୁନ୍ଦର ବଣ ଅଛି। ସେ ବଣର ଗଛଗୁଡ଼ିକରେ ବର୍ଷ ସାରା ଫୁଲ ଫଳରେ ଭରି ରହୁଛି। ବିଶେଷ କରି ଆମ୍ବ ଗଛଗୁଡ଼ିକରେ ପାଚିଲା ମିଠା ଆମ୍ବ ଭରି ରହିଛି। ଜାମୁ ଆଦି ନାନା ଗଛର ଫଳ ମଧ୍ୟ ସେଠି ପ୍ରଚୁର ମାତ୍ରାରେ ଅଛି। ତୁମେ ସେଠାକୁ ଯାଇ ସୁଖରେ ରହୁନାହଁ କାହିଁକି? ମାଙ୍କଡ଼ ଉତ୍ତର ଦେଲା, ତୁମେ ଜାଣ ଯେ ମୁଁ ସ୍ଥଳର ପ୍ରାଣୀ। ଏ ଗଙ୍ଗା ନଦୀର ଗଭୀର ଜଳ ପାରି ହୋଇ ସେ ପାଖକୁ ଯିବି କିପରି? ସେଠି ପ୍ରଚୁର ମଧୁର ଫଳ ଥିଲେ ମଧ୍ୟ ମୋ ପାଇଁ ତାର କିଛି ମୂଲ୍ୟ ନାହିଁ। କୁମ୍ଭୀର କହିଲା, ତୁମେ ଯଦି ନଈ ସେପାଖକୁ ଯିବାକୁ ଇଚ୍ଛା କରିବ, ମୁଁ ତୁମକୁ ମୋ ପିଠିରେ ବସାଇ ସହଜରେ ନେଇଯିବି। ଏଥିରେ ମୋତେ ଆଦୌ କଷ୍ଟ ହେବ ନାହିଁ। ମାଙ୍କଡ଼ କୌଣସି ସନ୍ଦେହ ନ କରି ଏ ପ୍ରସ୍ତାବରେ ରାଜି ହୋଇଗଲା ଓ କୁମ୍ଭୀର ପିଠିରେ ଯାଇ ବସି ପଡ଼ିଲା। କୁମ୍ଭୀର ନଦୀ ସୁଅରେ ଆର କୂଳ ଆଡ଼କୁ ପହଁରି ଚାଲିଲା। କୂଳରୁ କିଛି ଦୂର ଯିବା ପରେ କୁମ୍ଭୀର ପାଣିରେ ଥରେ ବୁଡ଼ିଗଲା। ମାଙ୍କଡ଼ ବି ପାଣିରେ ବୁଡ଼ିଯିବାକୁ ଲାଗିଲା। ସେ କାତର ହୋଇ କହିଲା, ଭାଇ, ଏ କ'ଣ କରୁଛ? ମୋର ପ୍ରାଣ ଯିବ ଯେ! ତୁମେ ମୋତେ ଛାଡ଼ି ବୁଡ଼ିଯିବାର କାରଣ କ'ଣ? କୁମ୍ଭୀର କହିଲା, ଆରେ ମୂର୍ଖ ମାଙ୍କଡ଼, ତୁ ମନେ କରିଛୁ ମୁଁ କେବଳ ତୋର ଉପକାର ପାଇଁ ତୋତେ ପିଠିରେ ବସାଇ ଆଣିଛି? ପରୋପକାର କରିବା ମୋର ଜାତକରେ ନାହିଁ। ମୋ ସ୍ତ୍ରୀ ତୋ କଲିଜା ଖାଇବାକୁ ମନ କରିଛି। ତୋତେ ମାରି ତୋର କଲିଜାଟିକୁ ତାକୁ ଦେବାକୁ ତୋତେ ଆଣିଛି। ମାଙ୍କଡ଼ ଏହା ଶୁଣି ଚମକି ପଡ଼ିଲା। ନିଜର ବୋକାମିକୁ ମନେ ମନେ ନିନ୍ଦା କଲା। ପ୍ରାଣ ବଞ୍ଚାଇବାକୁ ଏକ ଉପାୟ ଚିନ୍ତା କରି ସେ ହସି ହସି କହିଲା, ମୋତେ ଏ କଥା ଆଗରୁ ନ କହିଲ କିଆଁ? ତୁମେ ଜାଣ ଯେ ମାଙ୍କଡ଼ମାନେ ଗଛରେ ଡାଳରୁ ଡାଳ ଡେଇଁ ଖାଦ୍ୟ ସଂଗ୍ରହ କରନ୍ତି। ପେଟ ଭିତରେ କଲିଜାଟି ରଖି ଡେଇଁଲେ ତାହା ଛେଚି ହୋଇ ଟିକି ଟିକି ହେଇଯିବନି? କୁମ୍ଭୀର ପଚାରିଲା, ତେବେ ତୁମେ କଲିଜାଟିକୁ କେଉଁଠି ରଖିଥାଅ? ମାଙ୍କଡ଼ କହିଲା, ଗଙ୍ଗା ନଦୀ କୂଳରେ ସେ ଯେଉଁ ବରଗଛଟି ଦେଖୁନ, ସେଥିରେ ଗୋଟିଏ କୋରଡ଼ ଅଛି। ତାରି ଭିତରେ ମୋ କଲିଜାଟିକୁ ରଖି ଆସିଛି। ତୁମ ସ୍ତ୍ରୀଙ୍କର ସେଇଟି ଲୋଡ଼ା ବୋଲି ଜାଣିଥିଲେ ନେଇ ଆସିଥାନ୍ତି। କୁମ୍ଭୀର କହିଲା, ତୁମେ ଯେବେ କଲିଜାଟିକୁ ଆଣି ମୋତେ ଦେବ, ତେବେ ମୁଁ ତୁମକୁ ମାରିବି ନାହିଁ। ସେ ତୁମର ମାଂସ ଖାଇବାକୁ ଚାହୁଁନାହିଁ। ତୁମର କଲିଜାଟି ତାର ଦରକାର। ମାଙ୍କଡ଼ କହିଲା, କଲିଜାଟି ଦେବାରେ ମୋର କୌଣସି ଆପତ୍ତି ନାହିଁ। ଆନନ୍ଦରେ ମୁଁ ସେଇଟିକି ତମ ହାତରେ ଦେଇଦେବି। ତୁମ ସ୍ତ୍ରୀ ତାହା ଖାଇ ଖୁସି ହେବେ। ମୋତେ କୂଳକୁ ନେଇ ଚାଲ, ଗଛ କୋରଡ଼ରୁ କଲିଜାଟିକୁ ଆଣି ସଙ୍ଗେ ସଙ୍ଗେ ଦେଇଦେବି। କୁମ୍ଭୀର ଏଥର ମାଙ୍କଡ଼ଟିକୁ ପିଠିରେ ନେଇ ତଳକୁ ଫେରିଲା। କୂଳ ନିକଟ ହେବାରୁ ମାଙ୍କଡ଼ ଏକ ଡିଆଁ ମାରି ବରଗଛ ଉପରକୁ ଉଠିଗଲା। ତାପରେ ଗୋଟିଏ ଡାଳରେ ବସି କହିଲା, ଆରେ ଦୁଷ୍ଟ କୁମ୍ଭୀର, ଆଉ ଅପେକ୍ଷା କରି ରହିଛୁ କାହିଁକି? ତୋର ଟିକିଏ ହେଲେ ବୁଦ୍ଧି ନାହିଁ। ତୁ ଭାବିଥିଲୁ ଯେ ଜୀବଙ୍କର କଲିଜା ଗଛ କୋରଡ଼ରେ ଥାଏ। ତୋ ପରି ବୋକା ଆଉ କିଏ ଅଛି କହିଲୁ? ତୋର ଦେହଟା ଯେମିତି ମୋଟା, ବୁଦ୍ଧିଟା ତହିଁରୁ ଅଧିକା ମୋଟା। କୁମ୍ଭୀର ହତାଶ ହୋଇ ନିଜ ବସାକୁ ଫେରିଲା। ସେ ମନେ ମନେ ଭାବିଲା, ହାୟ, ନିଜ ବୋକାମି ଯୋଗୁଁ କେଡ଼େ ବଡ଼ ସୁଯୋଗ ହରାଇଦେଲି।